ସମ୍ବାଦ ରେଡ୍ ପଛରେ ରାଜନୈତିକ ଆକ୍ରୋଶ ସବୁ ଠିକ୍ ଥିଲା। ସୌମ୍ୟଙ୍କ ସରକାର ବିରୋଧୀ ଆଭିମୁଖ୍ୟ ସବୁ କରିଦେଲା ଓଲଟ ପାଲଟ। ୟୁଡବ୍ଲ୍ୟୁର ଡେରା ସୌମ୍ୟଙ୍କ ମାଲିକାନାରେ ଥିବା ସମ୍ବାଦ ଓ କନକ ଟିଭିରେ ଯେପର୍ଯ୍ୟନ୍ତ ସରକାରୀ ଦଳ ସାଙ୍ଗରେ ସେ ପର୍ଯ୍ୟନ୍ତ ଠିକ୍। ସମାଲୋଚନା କଲେ ଆଇନର ପଞ୍ଜାରେ ବାନ୍ଧିବା ପାଇଁ ସରକାରୀ କଳର ପ୍ରୟାସ। ବିରୋଧୀଙ୍କ ମତ ରାଜ୍ୟ ସରକାର ରାଜନୈତିକ ଆକ୍ରୋଶ ଗ୍ରସିତ। ଦିନ 1:30 ସଦଳ ବେଳେ ସମ୍ବାଦ କାର୍ଯ୍ୟାଳୟରେ ପହଞ୍ଚିଥିଲା ରାଜ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଟିମ୍। 4 ଡିଏସ୍ପି ଓ 6 ଇନ୍ସପେକ୍ଟରଙ୍କ ସହ 12 ଜଣିଆ ଟିମ୍ ମାରାଥନ୍ ଚଢ଼ାଉ କରିଥିଲା। ଗୋଟିଏ ଟିମ୍ ସମ୍ବାଦ ଏଚ୍ଆର୍ ହେଡ୍ ବୈଜନ୍ତୀ କରଙ୍କୁ ପଚରାଉଚରା କରୁଥିବା ବେଳେ ଅନ୍ୟ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲା। ଏ ହେଉଛି ସମ୍ବାଦ ଭବନ, ଯେଉଁଠି ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେବ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଇଓଡବ୍ଲ୍ୟୁ। ଅଭିଯୋଗ ହେଉଛି ଋଣ ଦେବା ନାଁରେ ଠକେଇ କରିଛି ସମ୍ବାଦ ଗ୍ରୁପ। ବଡ଼ କଥା ହେଉଛି ବିଜେଡ଼ି ବିଧାୟକ ଭାବେ ସରକାରଙ୍କ ସମର୍ଥନରେ ଥିବାବେଳେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ସମ୍ପାଦକୀୟ ମାଧ୍ୟମରେ ସରକାରକୁ ଟାର୍ଗେଟ୍ କରିବା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଏବେ ପ୍ରଶ୍ନ ଉଠୁଛି ରାଜନୈତିକ ଆକ୍ରୋଶ ପାଇଁ ସୌମ୍ୟଙ୍କ ବିରୋଧରେ ହୋଇନି ତ ପ୍ରାୟୋଜିତ ଷଡ଼ଯନ୍ତ୍ର। ପୂର୍ବରୁ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ସମ୍ବାଦ ବିରୋଧରେ ଅଭିଯୋଗ ଆଣିଥିଲେ। କର୍ମଚାରୀଙ୍କ ନାଁରେ ସମ୍ବାଦ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ କରିଥିଲା। ଏହି ଆଧାରରେ ଆଜି ଚଢ଼ାଉ ହୋଇଛି ବୋଲି ୟୁଡବ୍ଲ୍ୟୁ ସୂଚନା ଦେଇଛି। ମାତ୍ର ୟୁଡବ୍ଲ୍ୟୁର ବକ୍ତବ୍ୟ ଓ ସତ ଭିତରେ ଆକାଶ ପାତାଳ ଫରକ। ଯେପର୍ଯ୍ୟନ୍ତ ସୌମ୍ୟ ବିଜେଡ଼ିରେ ଥିଲେ, ବିଜେଡ଼ିର ରାଜନୈତିକ ସ୍ୱାର୍ଥକୁ ପରିପୃଷ୍ଟ କରୁଥିଲେ, ସେ ପର୍ଯ୍ୟନ୍ତ ପୋଲିସ ୟୁଡବ୍ଲ୍ୟୁ କିଛି ବେନିୟମ ଦେଖିପାରୁନଥିଲେ। ସୌମ୍ୟଙ୍କ ସିରିଜ ସମ୍ପାଦକୀୟ ଆକ୍ରମଣ ପରେ ବିଜେଡ଼ି ହୋଇଥିଲା ଆକ୍ରମଣାତ୍ମକ। ସୌମ୍ୟଙ୍କ ପ୍ରଶଂସାରେ ଶତମୁଖ ବିଜେଡ଼ିର ନେତା ମନ୍ତ୍ରୀ ତାଙ୍କୁ ଅକୃତଜ୍ଞ କହି ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି, ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ସମ୍ପାଦକୀୟ ଆଳରେ ଯଦି ଆପଣ ନିଜ ଦଳକୁ ସମାଲୋଚନା କରିବେ, ଦଳର ନୀତିକୁ ସମାଲୋଚନା କରିବେ, ନେତାକୁ ପରୋକ୍ଷରେ ସମାଲୋଚନା କରିବେ, ତାକୁ ବ୍ଲାକମେଲିଂ କୁହାଯିବ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଦଳର ଉପସଭାପତି ପଦରୁ ବାହାର କରାଗଲା। ସୌମ୍ୟଙ୍କ ସମୁଦିଙ୍କ ବ୍ୟବସାୟିକ ସାମ୍ରାଜ୍ୟରେ ବେଆଇନ ଖୋଜିବାକୁ ଇଓଡବ୍ଲ୍ୟୁ ସାମ୍ନାକୁ ଆସିଥିଲା। ପରେ ପରେ ଖୋଦ ସୌମ୍ୟଙ୍କ ଗଣମାଧ୍ୟମ ପ୍ରତିଷ୍ଠାନ ଉପରେ ରାଜନୈତିକ ଆକ୍ରୋଶ ରଖି ବରାତି ଅଭିଯୋଗର ଷଡ଼ଯନ୍ତ୍ର ରଚିଲା ବୋଲି ବିରୋଧୀଙ୍କ ଅଭିଯୋଗ। ଯିଏ କହିଲା ସେ ତାପରେ ଦୋଷ ବାହାରିଲା ତାର, ଯିଏ ପ୍ରଦୀପ ପାଣିଗ୍ରାହ ହେଉ, ସୌମ୍ୟ ପଟ୍ଟନାୟକ ହେଉ, ଆଉ ଯିଏ ପ୍ରତିବାଦ କଲା ତା ଦୋଷ ଖୋଜା ହେବ, ତାର କିଏ ସମ୍ପର୍କ ଅଛି, ତାର କେଉଁଠି କ'ଣ ବାକି ଦେଲା, ଆଗରୁ କିଛି ନଥିଲା, ଏଇଟା ହେଉଛି କଥା। ଆଗରୁ ଯଦି କରିଥାନ୍ତେ ତାହେଲେ ଇଏ ପୁରା ସ୍ୱଚ୍ଛ ବୋଲି ଜଣାପଡ଼ିଥାନ୍ତା, ଖରା ପଡ଼ିବା ଭୟରେ ଯେତେବେଳେ ତାଙ୍କ ବିରୁଦ୍ଧରେ ସତ କଥା କିଏ କହିଦେଉଛି ତାପରେ ଆକ୍ସନ୍ ନେବାକୁ ବାହାରିଛନ୍ତି। ସରକାରଟା ଯେତେବେଳେ ଏକଛତ୍ରବାଦ ହେଇଯିବ ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ। ଆପଣ ଦେଖୁଥିବେ କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ, ଏଇଟା ବ୍ୟୁରୋକ୍ରାଟ୍ ରାଜ, ଏଇନା ଗଣତନ୍ତ୍ର ନାହିଁ। ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆ, ଯଦି ଅପ୍ରିୟ ସତ୍ୟ କହିଲ ତମ ଆଡଭର୍ଟାଇଜମେଣ୍ଟ ବନ୍ଦ, ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ସେ ଈର୍ଷାନ୍ୱିତ ସ୍ୱାଭାବିକ ହେଇପାରନ୍ତି କିଏ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର କିଛି ଯାଏ ଆସେ ନାହିଁ, ତେଣୁ କିଏ ଭିଣ୍ଡିକ୍ଟିଭ କିଏ ଭିଣ୍ଡିକ୍ଟିଭ ନୁହେଁ ସେଗୁଡ଼ାକ ଆପଣ ହିଁ କହିପାରିବେ। ଷଡ଼ଯନ୍ତ୍ର କିଛି କାମ ଦେବ ନାହିଁ, କିଛି କରୁଥିବେ କେହି, ସେ ନିଜେ ନିଜେ ଷଡ଼ଯନ୍ତ୍ର ନିଜେ ଶିକାର ହେଇଯିବେ। ଗଣତନ୍ତ୍ରରେ ବାଦ ବିବାଦ ମତ ପାର୍ଥକ୍ୟ ସ୍ୱାଭାବିକ ପ୍ରକ୍ରିୟା। ରାଜନୈତିକ ବିରୋଧ କଲେ ବୋଲି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ବିରୋଧୀ ଓ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ଓଡ଼ିଶାବାସୀ କେମିତି ନେଉଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ରୋଶନ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।